ଓଡ଼ିଶାର 34 ନମ୍ବର ନିର୍ବାଚନ ମଣ୍ଡଳୀ ମୋରଡ଼ା କଳା ସଂସ୍କୃତି ଐତିହାସିକ ପର୍ଯ୍ୟଟନ କ୍ଷେତ୍ର ସାଙ୍ଗକୁ ବହୁ ପୁରାତନ ମଠ ମନ୍ଦିର ଏହାର ଐତିହ୍ୟ ଗୁଣଗାନ କରେ। ଚିତ୍ରଡ଼ ଧର୍ମକ୍ଷେତ୍ର ଜଗନ୍ନାଥ ମନ୍ଦିର, କୋଷ୍ଠା ବିନୋଦ ବିହାରୀ ଜଗନ୍ନାଥ ମନ୍ଦିର ରାଜ୍ୟ ଓ ରାଜ୍ୟ ବାହାରୁ ଜଗନ୍ନାଥ ପ୍ରେମୀ ଓ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ଚିତ୍ରଡ଼ଠାରେ ମା ଭୈରବୀ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଉଛନ୍ତି। ମା ଭୈରବୀଙ୍କର ବହୁ ଐତିହ୍ୟ ଓ କିମ୍ବଦନ୍ତୀ ମଧ୍ୟ ରହିଛି। ଏଇ ଏହାର ବିଶେଷତ୍ୱ ଅଧିକା ହେଉଛି ଯେ ଏଇ 9ଟି ନିର୍ବାଚନ ମଣ୍ଡଳୀ ଭିତରୁ ଇଏ ଗୋଟିଏ ଅଣସଂରକ୍ଷିତ, ତେଣୁ ଏହା ଉପରେ ବଡ଼ ବଡ଼ ନେତାଙ୍କର ସବୁବେଳେ ନଜର ରହିଛି ଏବଂ ଏହାକୁ ନେଇକରି ରାଜନୀତି ଖେଳ ବି କିଛି କମ୍ ନୁହେଁ। ମୋରଡ଼ା ନିର୍ବାଚନ ମଣ୍ଡଳୀର ଇଏ ହେଲେ ବହୁ ପୁରାତନ ଜଗନ୍ନାଥ ମନ୍ଦିର ଅନୁଷ୍ଠାନ, 40 ବର୍ଷ ଉପରେ ଅନୁଷ୍ଠାନ। କିନ୍ତୁ ଠାକୁର ଆଗେ ଛୋଟିଆ ଘରେ ଥିଲେ। 2015 ମସିହା ଜୁନ୍ ମାସରେ, ଜୁନ୍ 13 ତାରିଖରେ ନୂତନ ମନ୍ଦିର ହେଇ ନୂତନ ବିଗ୍ରହ ଆମର ନୀଳକଳେବର ନବକଳେବର ମଧ୍ୟ ହୁଏ, ରଥ ହୁଏ। ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖସାକ୍ଷୀ ତଥା ଏସିଆ ମହାଦେଶର ସର୍ବବୃହତ ଏୟାର ଷ୍ଟ୍ରିପ୍ର ଅମର୍ଦ୍ଧା ଏୟାର ଷ୍ଟ୍ରିପ୍ ଏହି ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ର ପରିଚୟ। ଦେଉଳିଠାରେ ଥିବା ଜାମ୍ଭୀରା ବନ୍ଧ, ଯାହା ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ମାଟିଆଡ଼ି ବନ୍ଧ, ଯାହାର ପ୍ରାକୃତିକ ପରିବେଶ ଓ ବିଦେଶୀ ପକ୍ଷୀଙ୍କ ଆଗମନ ମଧ୍ୟ ପର୍ଯ୍ୟଟକଙ୍କୁ ବର୍ଷ ତମାମ ଆକୃଷ୍ଟ କରିଥାଏ। ଦେବଶୂଳ ବିଦ୍ଧେଶ୍ୱର ମହାଦେବ ମନ୍ଦିର, ଯେଉଁଠି ମହାଦେବ ନିଜ ମାଟି ତଳୁ ଆବିର୍ଭାବ ହୋଇଥିବାର ବିଶ୍ୱାସ ରହିଛି, ସେଥିପାଇଁ ମୋରଡ଼ା ନିର୍ବାଚନ ମଣ୍ଡଳୀର ପରିଚୟ ସ୍ୱତନ୍ତ୍ର। ରାସଗୋବିନ୍ଦପୁରର ବିନୋଦ ବିହାରୀ ମଠ, ଦୀନଦୟାଲ ମଠ ଆବାହମନ କାଳରୁ ଶିକ୍ଷା, କଳା, ସଂସ୍କୃତି, ପରମ୍ପରା କ୍ଷେତ୍ରରେ ଏହି ନିର୍ବାଚନ ମଣ୍ଡଳୀର ଐତିହାସିକ ଗୁରୁତ୍ୱ ବହନ କରେ। ବେଲଗାଡ଼ିଆ ରାଜପ୍ରସାଦ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀର ଆଉ ଏକ ପରିଚୟ, ଯେଉଁଥିପାଇଁ ବିଦେଶୀ ପର୍ଯ୍ୟଟକ ମଧ୍ୟ ମୋରଡ଼ାକୁ ଆସନ୍ତି। ମୟୂରଭଞ୍ଜର ପ୍ରସିଦ୍ଧ ବେଲଗାଡ଼ିଆ ପ୍ରସାଦ ସମ୍ପର୍କରେ ମଧ୍ୟ ଟାଇମ୍ସ ମାଗାଜିନ୍ ଉଲ୍ଲେଖ କରିଥିଲା। ଏଠିକାର ଠାକୁରଙ୍କର ଇତିହାସ କହିଲେ, ଯେଉଁ ପୂର୍ଣ୍ଣଚନ୍ଦ୍ର ମହାରାଜ ଥିଲେ ସିଏ ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ଠାକୁରଙ୍କୁ ନେବା ପାଇଁ ସୈନ୍ୟ ସାମନ୍ତ ହାତୀଗୁଡ଼ା ନେଇ ଆସିଥିଲେ। ଠାକୁରଙ୍କର ଇଚ୍ଛା ନଥିଲା ଏଠୁ ଯିବା ପାଇଁ, ସିଏ ସ୍ୱପ୍ନ ଦେଶରେ ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କୁ ଜଣାଇ ଏଇଠି ମନ୍ଦିର ପ୍ରତିଷ୍ଠା ପାଇଁ କହିଥିଲେ। ତାଙ୍କରି କଥା ଅନୁଯାୟୀ ଠାକୁର ଆଜକୁ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ ହେବ ଏଠାରେ ପୂଜା ପାଇ ଆସୁଛନ୍ତି। ବହୁତ ପୁରାତନ ମନ୍ଦିର, ବହୁତ ବଡ଼ ଜଙ୍ଗଲ ଥିଲା, ଲୋକ ଏଠି ମାନେ ଆଦିବାସୀ ବହୁଳ ଅଞ୍ଚଳ, ଏଠି ଆପଣଙ୍କର ଆଦିବାସୀ ଲୋକ ହେଇଥିଲେ, ବାବାଠୁ ପୂଜା ଧାରାବାହିକ ଚାଲି। ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖସାକ୍ଷୀ କୁହାଯାଉଥିବା ଅମର୍ଦ୍ଧା ଏୟାରଷ୍ଟ୍ରିପ୍ ସହ ମଠ ମନ୍ଦିର ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ଜୟନ୍ତ ଧଡ଼ାଙ୍କ ସହ କ୍ୟାମେରା ପର୍ସନ ହରକୃଷ୍ଣ ପାତ୍ର ସହ ରଞ୍ଜନ କୁମାର ଦାସ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।